ଏଇଟା ନବୀନ ପଟ୍ଟନାୟକ କୁ ମାନେ କଳାଟା ହଉଛି ଅଶୁଭ ଲକ୍ଷଣ କିଏ କାଳେ ହଲାଇ ଦବ ବୋତଲ ଭିତରେ ଅଛି ଭିତରେ ସାଫିସେଣ୍ଟ ବୋତଲ ଅଛି ଯାଉ ଲାଇନି ଯାଅ ଲାଇନି ଯାଅ ଆରାମସେ ଲାଇନି ଯାଅ ମାଉସୀକି ଆଗେ ଛାଡ଼ ଦିଅ ଏଇ ଆସୁଛି ନା ଓଡ଼ିଆ ଆସୁଛି ନା ରଖେ ଏଇଠି ରଖ କ'ଣ ହେଲା ମ୍ୟାଡ଼ାମ ଏଇଟା ରଖ କ'ଣ କହୁଛନ୍ତି ଏଟା କାଢ଼ିକି ରଖୁଛ କାଢ଼ି ଏ ଫ୍ରମ୍ଟା କାଢ଼ିକି ରଖୁଛ କହୁଛି କୋଉଠୁ ଆସିଥିଲେ ବାଲେଶ୍ୱର ବାଲେଶ୍ୱର କୋଉ ଜାଗା ରୁପସା ରୁପସା ଆଜି ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସୁଛନ୍ତି ଏବଂ ବାଲେଶ୍ୱର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଶୁଭ ଉଦ୍ଘାଟନ ମଧ୍ୟ କରିବାର ବ୍ୟବସ୍ଥା ରହିଛି। ତେବେ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଯେଉଁ ଚିତ୍ର ଇଏ ଆସୁଛି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିପାରିବା ଗୋଟେ ପ୍ରକାର ଯେ କଳା ରଙ୍ଗ ଘାରିଛି ମୁଖ୍ୟମନ୍ତ୍ରୀଙ୍କୁ, କାରଣ ମୁଖ୍ୟମନ୍ତ୍ରୀ ନିଜେ କଳା ରଙ୍ଗକୁ ଭାରି ଭୟ କରୁଛନ୍ତି। ଏବଂ ଦେଖିପାରୁଥିବେ ମାଆ ଭଉଣୀଙ୍କ ଦେହରୁ ଯେଉଁ ଓଢ଼ଣୀ ଅଛି ସେମାନେ ଏଠାରେ କାଢ଼ିକି ରଖୁଛନ୍ତି ଏବଂ ଯେଉଁ ପୁଲିସ ମାନେ ଅଧିକାରୀମାନେ ରହିଛନ୍ତି ସେମାନେ ଓଢ଼ଣୀକୁ ବାହାର କରିକି ରଖୁଛନ୍ତି ଏବଂ ପୁରୁଷ ଲୋକଙ୍କ ଦେହରୁ ମଧ୍ୟ ସାର୍ଟ ଖୋଲିବା ପର୍ଯ୍ୟନ୍ତ ପଛଉନାହାନ୍ତି। ତେବେ ପ୍ରତିକ୍ରିୟା ନେବା ଯେ କିଛି ମହିଳା ମଧ୍ୟ ଏଠାରେ ରହିଥିଲେ ତାଙ୍କ ପ୍ରତିକ୍ରିୟା ନେବା, ମ୍ୟାଡ଼ାମ ଇଏ କଳା ରଙ୍ଗ କ'ଣ କଳା ରଙ୍ଗ ଆଜି ବାହାର କରି ରଖାହେଉଛି କ'ଣ ପାଇଁ? ଆଜି ଗୁରୁବାର ତ ସେଇଠି ନାହିଁ ନବୀନ ପଟ୍ଟନାୟକ ମାନେ କଳାଟା ହେଉଛି ଅଶୁଭ ଲକ୍ଷଣ କିଏ କାଳେ ହଲାଇ ଦେବ କଳା କିଏ କ'ଣ କରିଦେବ ସେଇଥିପାଇଁ ସେଇଥିପାଇଁ କଳା ରଙ୍ଗ ଗାଡ଼ି ଦେଇ ରଖି ଦେଉଛନ୍ତି। ଆଜି ଆପଣ ଆସୁଛନ୍ତି ଦେଖା କଲେ କୋଉଠୁ ଆସିଥିଲେ? ଆମେ ଏଇଠି ବାଲେଶ୍ୱରରୁ ଆସୁଛୁ। ଏବେ ପ୍ରତିକ୍ରିୟା ଶୁଣୁଥିଲେ ଇଏ କିଛି ମହିଳାମାନେ ଥିଲେ ଯେଉଁମାନେ କି କହୁଛନ୍ତି ଏ ମା ଆପଣ କ'ଣ ଇଏ ଏପ୍ରୁନ୍ କାହିଁକି କାଢୁଛନ୍ତି ପୁଲିସବାଲା କଲେ ରଖିଦିଅନ୍ତି ଏଠି ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ଫ୍ୟାନ୍ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆଉ କ'ଣ ହେଲା ତାଙ୍କର ତ କହିଲେ ତ ରଖିଦିଅନ୍ତୁ ଆମେ ତ କହିପାରିବେନି ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଏଠି ମଧ୍ୟ ଆଉ ଜଣେ ମହିଳା ଥିଲେ ସିଏ ବି ମଧ୍ୟ ତାଙ୍କୁ ମଧ୍ୟ କଳା ରଙ୍ଗ ଯେହେତୁ ପିନ୍ଧିକି ଆସିଥିଲେ ସେଥିପାଇଁ ତାଙ୍କୁ ମଧ୍ୟ ବାହାର କରିବା ପାଇଁ ଏଠାରେ ବାଧ୍ୟ କରାଯାଉଛି। ତେବେ ଗୋଟେ ପ୍ରକାର ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଘାରିଛି କଳା ରଙ୍ଗ, କଳା ରଙ୍ଗ ଦେଖିଲେ ମୁଖ୍ୟମନ୍ତ୍ରୀ ଏଠାରେ ଭୟ କରୁଥିବା କହିପାରିବା ଆମେ। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।